Bande Deva Umapatim Saragura Bande Jagata Karanam Bande Pannaga Bhushanam Murgadharam Bande Pasunam Pati Bande Surya Sasankaban Nilayanam Bande Mukunda Priyam Bande Bhakta Janasrayam Chavaradam Bande Siva Sankaram Bande Siva Sankaram Bande Siva Sankaram Chari Vela Patra Gote Kadalire Santushta Bhagavan Siva बाबाजी कहिले मूल प्रसंग को जीवा ईशानसर प्रसंग बढ़िया दियो पाताल फुटा लिंग यांको दर्शन करिया विधि नजर मझर मझर अभिषेक टिका लाउरी भलो तांको पाखरे जा कबे आपनकर घरर कोनोसे कोनोसे असुविधा होतबो तां पाकु नैकि जीवे आपन प्रार्थना करि जीवे काम होई जीवो तांको कहिबे केमिति वृषभ कानरे कहि देले वृषभ तांको बते देबे भाया मीडिया होची वृषभ आज्ञा तांकरि कानरे कहियो पडिबो घर तोलुचंती आपन घर तोलला बेले कोनोसे असुविधा अछि भलो होनाइ घर असुविधा होची वास्तु दोष अछि आपनकर ईशान संग धंडावाला आनी घर टाणी दंतु आज्ञा वास्तु दोष ठीक हे जीवो सब ठीक हे जीवो नमः स्वयं भूरुद्राय त्र्यंबकाय नमो नमः नमः कालाय घोराय ऐशानाधिपतये नमः चारिटा बेलपत्र गोटे कदळी रे संतुष्ट होचंती भगवान तांकर मिनिमम रिक्वायरमेंट रे चलला वाला भगवान शिव बाबाजी आसले सकाळ सकाळ तांकर द्वार मोर कदळी पत्र कदळी आ चारटा बेलपत्र गोटे कदळी रखि दे कहले प्रभु दियंतु रे कोण दबा ना आपण देला वाला दियं देबे ना कोण देला वाला दियं ना चारटा बेलपत्र कदळी थोई देछि आ 18 वर्ष काल बाहातोला हलाडी ना तू त बाहातोला मोर कोण हला ना पिला पिली किछ होउनी ना पिलापिली किछ नउछि मु कोन कंपनी खोलि छि तबे पिलापिली कर दे देबि ना नाही आगे आपण देला वाला पर अकर्म कर्मदायक अकर्मा को कर्म देला वाला त आपण काहा को हय गोटे असुरटे मागिला ता नउछि भस्मासुर जहाँ मुंडे रे हाथ थोइबि ताकू भस्म करिबि तमे ताकू बर देल जहाँ मुंडे रे हाथ थोउ भस्म हब से तमरी मुंडे रे ओडैला तमे एडे बड़ भल दियो त प्रभु मते संतानटे दियो कुआ रहिला आनिकर दियो भगवान शिव हसिले कहले तोर ना कौन ना मो ना हूँ मुरकुंड तो राशि कौन ना अमुक राशि ना गोत्र कौन ना अमुक गोत्र अच्छा अच्छा हाथ में एमती गोड़ागोड़ी टे करदे कहले तो भाग्य ना पिलापिली बाबाजी ठो ठो हसिले ताली मारे शिव कहले कहीं ताली मारू हसिलु बापा ना मु कौन जानी वो भाग्य पिलापिली नाती बोली तुम कड़े एकुटिया तुम पूर्व पूरा सतैश बा आज की देखिए आसने देवता देखे आसिले समेत ना ही करते समेत पठेले तुम बहु को तुम पूरा देलावाला मो भाग्य पिला ना कि पिलाटे देवे आपड़ बेलपत्र कदमी थुआ है नदे उठ उठूनी आज्ञा मत जेकोसी कड़ू हेल्ले पिलाटे आ दि शिव कहे बड़ अड़ुआ बाबाजी आसी पहुँचल बापा केमी आनीदेवि ना कौटू आनीदेवे तुम कथा सीटा तुम कथा थोली बेलपत्र कदमी ना या नहींक्र जाऊनु ना ना बापा मुझे नेबिनि तुम्हें तो देलावाला दब आऊ का पाक जी एड़े बड़ दिखर पयर धरी आऊ का पाक जी बाजी बसिले शिव बसी थे ठिया हेले जीव जिते शिव जिते ठिया हेले बाबाजी पचारे कुआ जाऊ ना घर को ना घरे किए अच्छे ना मो स्त्री ना कौन कर पचार ना कौन पचार ना एम तो गोटे बाजी आसी मो अझट हो पा दरकार देवी कि नाई तू बसी तो ये मुझे शिव गले घर को आज्ञा जो शिव घर को गले माँ भगवती दुर्गे दुर्गति नासीन भय हरा मत जगतारिणी करक गिरीराज नंदिनी माँ भगवती दुर्गे दुर्गे अंबे दुर्गे भगवती बस कहे कुआ गल कहीं सका पलि आसिल ना गोटे अझटिया बाजी आसी ना कौन कला ना चारिटा बेलपत्र गोटे कदमी नहींक्री आसी ना कौन मगुची ना मगुच पिलाटे दि दे कम मगुच अधिका ना ओ देची कम मगुच अधिका ना हाँ ना कलिजुग भक्त हो ना हाँ आम कलिजुग भक्त आज्ञा दिंती कम मगंती अधिका टंका कर घी दीप दे मागिया झील भल बर पाऊ पु आईएस अफिसर हूँ मोर गाड़ी गाड़ी फोन मेन्टेन हो भगवान पचारे केत टार सौदा कलु कोटे टकर सौदा कली ना देचु कौन ना गोटे टकर घी दीप ना मरुनु चंडा तु आम दबा कम मागवा अधिका तेणु देवता देकर बता देवता देकर बतईवा ये जे शिव भगवान चुपड़ी नेलावाला ये तेणु शिव कहले बापा तो भाग्य ना मुझे जिते कहले से उठूनी कौन करिया पार्वती कह पार्वती कहले कौन तुमको कहला से ना अकर्म कर्मदायक ना नाथ केतबेले क्या कौन नदेच आर तुम भाया दानी किए अच्छी तुम भाया दानी किए अच्छी ये मूर्ख देवता गुड़ाक अमृत खाई तुमको विष देदेले तुम विष खाई रही गोटे टाइटल देदेले तुम देवदेव महादेव आग पूजा पाइब एथेर कौन सन्तुष्ट हो देह जल जाऊला मन जल जाऊला हृदय जलु जाता गला सरीगला ये मैंने के तुमको भल पाती हय तुम पर देखुन पुओ जोड़े अच्छा दुटाक गुणर पिला गोटे बलवंत आगे बलवान कहीं ना ता ना कार्तिक आ गए गुणवंत भाया गुणी गुणी पिला कहीं ना मैथमेटिक्स प्रोफेसर ये दुटा पिला आमर कि गोटाकर मुह छा गोटाकर मुह बंका तेणु बक्रतुंड महाकाय तेणु ये दुटाक पिला अवस्था या
ତେଣୁ ଆମ ଅବସ୍ଥାକୁ ନଷ୍ଟ କରିଛନ୍ତି ଏ ଦେବତାମାନେ। ତେଣୁ ଯିଏ ମାଗିଲା ଭକ୍ତ କଳିଯୁଗ ଭକ୍ତ ତୁମେ ତାକୁ ଦିଅ କୁଆଡ଼ୁ, ପାର୍ବତୀ ଏମିତି କହିଲେ। ତେଣୁ ଶିବ ମାନିବାକୁ ବାଧ୍ୟ, ଆମ ସଂସ୍କୃତିରେ ଯୋଡ଼ିଏ ଦିଅ ତାଙ୍କ ସ୍ତ୍ରୀଙ୍କ କଥା ମାନିବାକୁ ବାଧ୍ୟ। ଜଣେ ହେଲେ ଶିବ ଆଉ ଜଣେ ହେଲେ ବିଷ୍ଣୁ, କାହିଁକି ନା ଶ୍ୱଶୁର ଘରେ ଅଛନ୍ତି। ଯିଏ ଶ୍ୱଶୁର ଘରେ ଥିବ ଆଜ୍ଞା ସ୍ତ୍ରୀ କଥା ମାନିବାକୁ ବାଧ୍ୟ, ନହେଲେ ଇଡିଏଟ୍ ଗେଟ୍ ଆଉଟ୍ ଶୁଣିବେ। ଶିବ ଅଛନ୍ତି କେଉଁ ପଟେ, କୈଳାସ, ହିମାଳୟର ଗୋଟିଏ ପଟେ କୈଳାସ, କୈଳାସରେ ଶିବ ଘର ଜୟା ହେଇକିରି ଅଛନ୍ତି। ତେଣୁ ଯେତେବେଳେ ସ୍ତ୍ରୀ କହିବେ ତାଙ୍କ କଥା ନ ମାନିବେ, ଇଡିଏଟ୍ ଗେଟ୍ ଆଉଟ୍ ବୋଲି ଶୁଣିବେ। ମୋ ବୋପା ଘରେ ରହିକିରି ମୋରି ବୋପାରେ ଖାଇକିରି ମୋତେ ତମ କହୁଛୁ, ପାର୍ବତୀ କହିବେ। ଭଗବାନ ବିଷ୍ଣୁ ବାହା ହେଲେ ସମୁଦ୍ର କନ୍ୟା ସିନ୍ଧୁ ଯା, ସମୁଦ୍ର କନ୍ୟାକୁ ବାହା ହେଲେ, ମାନେ ସାଗର ଦୂରଣୀକୁ ବାହା ହେଲେ, ଲକ୍ଷ୍ମୀକି ବାହା ହେଲେ। ତେଣୁ ଯଦି କେତେବେଳେ ସେ ଲକ୍ଷ୍ମୀଙ୍କ କଥା ନ ମାନିବେ, ଇଡିଏଟ୍ ଗେଟ୍ ଆଉଟ୍, ମୋ ବୋପା ଘରେ ରହିକିରି ସନ୍ତାକାରୁ ଭୁଜଗ ସହନୁ ପଦ୍ମନା ଆବ ସୁରେଶ ସାପକୁ ବେଡ଼ିସିଟିକିରି ଶୋଇଛୁ କଥା କହୁଛୁ। ତେଣୁ ଆଜ୍ଞା ଦୁଇ ଜଣଙ୍କ ସ୍ତ୍ରୀ କଥା ଭାରି ମାନନ୍ତି। ଅନ୍ୟ ଅର୍ଥରେ କହିଲେ ସ୍ତ୍ରୀ ବୋଲ କରା ଠାକୁର, ଏ ଦୁଇଟାକ ସ୍ତ୍ରୀଙ୍କ ବୋଲ ମାନନ୍ତି ଆଜ୍ଞା। ଯେତେବେଳେ ପାର୍ବତୀ କହିଲେ ଦିଅ କୁଆଡ଼ୁ ଆଣିକିରି, ଶିବ ତ ଦେବାକୁ ବାଧ୍ୟ, ଯିବେ କୁଆଡ଼େ ଆଜ୍ଞା। ତେଣୁ ଶିବ କ'ଣ କଲେ, କହିଲେ ଦେବୀ କେମିତି ଦେଲେ ତ ଅଡ଼ୁଆ ହେଇଯିବ, ୟା ଭାଗ୍ୟରେ ନାହିଁ, ୟା ରାଶି ୟା ନକ୍ଷତ୍ର କହୁଛି ଭାଗ୍ୟରେ ନାହିଁ ପିଲାପିଲି, ଦେବୀ କ'ଣ କରିବି, ଏମିତି ବଡ଼ ଚିନ୍ତାରେ ପଡ଼ିଲେ। ସେଠୁ ବିଚାର କଲେ ଦେବା ଆଉ କ'ଣ କରିବା, ହସି ହସିକିରି ଶିବ ଆସିଲେ। ଯେତେବେଳେ ଶିବ ହସି ହସିକିରି ଆସିଲେ, ଦାଣ୍ଡଦୁଆର ମୋର ବଜିବା ଆଜି ବେଲପତ୍ର କଦଳୀ ଥୁଆ ହେଇଛି, ଶିବ ଯେମିତି ହସିଦେଲେ ଏ ବାଜି ତାଙ୍କୁ ଚାହିଁ ହସିଦେଲେ। ଆପଣ କାଢ଼ିକି ଜଣେ ଚାହିଁକିରି ହସିକିରି ଆସୁଥିବ, ଆପଣ ନ ହସିଲା ଲୋକ ମଧ୍ୟ ହସି ପକାଇବେ, କାହିଁକି ନା ନ ଜାଣିଥାନ୍ତୁ କିଛି, ନ ହସିଲା ଲୋକ ମଧ୍ୟ ହସି ପକାଇବେ। ଆପଣ କାନ୍ଦୁଥିବେ, ଆପଣଙ୍କୁ ଦେଖିଲେ ଆପଣ ପ୍ରିୟ ଲୋକ ଜଣେ କାନ୍ଦୁଛନ୍ତି, ଆପଣ ପହଞ୍ଚିଗଲେ, ନହେଲେ ମଧ୍ୟ ଆପଣଙ୍କ ଆଖିରୁ ଲୋ ଭାରି ପଡ଼ିବ, ଆରେ ତୁମ ପ୍ରିୟ ଲୋକ କାହିଁ କାନ୍ଦୁଛୁ। ଏ ହସକାନ୍ଦ ଆପେ ଆପେ ସ୍ୱୟଂ ସ୍ଫୁତ ସ୍ୱତଃପୃତ ଭାବରେ ଏ ବାହାରି ଥାଏ। ତେଣୁ ହସି ହସି ଶିବ ଯେମିତି ଆସିଲେ, ତାଙ୍କ ହସିକୁ ଦେଖି ବାଜି ହସିଦେଲେ। ଶିବ କହିଲେ ସଟପ୍, ଏ ବାଜି ରହିଗଲେ। ଶିବ କହିଲେ ମୁଁ ହସୁଥିଲି, ତୁ କାହିଁ ହସିଲୁ? ନାଇଁ ଆପଣ ହସିଲେ ମୁଁ ହସିଥିଲି, କାହିଁ ହସିଲୁ କ'ଣ, ନା ତୁ ମୁଁ ହସିଲି ତ ତୁ କାହିଁ ହସିଲୁ? ନା ଆଜ୍ଞା ପ୍ରସଙ୍ଗ ତ ଗୋଟିଏ, ଯାଇଥିଲେ ଘରେ ପଚାରିବେ ପିଲା ଦେବେ କି ନାହିଁ ବୋଲି, ଆଉ ଆପଣ ସେଠୁ ହସି ହସିକିରି ଆସିଲେ, ମୁଁ ଭାବିଲି ବୋଧେ ମୋ ରେଜଲ୍ଟ ଭଲ ଅଛି, ତେଣୁ ଆପଣ ହସିଲେ ମୁଁ ହସିଦେଲି। ଆଉ ଭୁଲ କ'ଣ ହେଲା, ଆପଣ ପରୀକ୍ଷା ଦେଇଥିବେ, ପରୀକ୍ଷା ରେଜଲ୍ଟ ବାହାରିଲା ଦିନ ଆପଣ ଡାଉଟ୍ରେ ଥିବେ ପାସ୍ କରିବେ କି ଫେଲ୍ ହେବେ, ତେଣୁ ଆପଣ ନିଜେ ବୋର୍ଡ଼କୁ ନ ଯାଇକିରି ଗୋଟେ ସାଙ୍ଗକୁ ଆପଣଙ୍କ ରୋଲ୍ ନମ୍ବର୍ଟା ଦେଲେ ଟିକିଏ ଦେଖିକିରି ଆସିଲୁ ବାପା। ସେ ଯେଉଁ ରୋଲ୍ ନମ୍ବର୍ ଯାଇ ଦେଖିକିରି ଆସିଲା, ସେଠୁ ଦେଖିକିରି ହସି ହସି ଆସୁଛି, ଆପଣ କ'ଣ ଅନୁଭବ କରିବେ, ଯାହା ହଉ ମୁଁ ପାସ୍ କରୁଛି, କାହିଁକିନା ସେ ହସୁଛି କାହିଁକି, ତେଣୁ ହସିବାର ଅର୍ଥ ହେଉଛି ପାସ୍ କରିବା କଥା। ତେଣୁ ଶିବ ହସି ହସି ଆସୁଛନ୍ତି ଅର୍ଥ ଇଏ ଲୋକ ବିଚାର କଲେ, ବାଜି ବିଚାର କଲେ ବୋଧେ ମୁଁ ପାସ୍ କରିଛି ବୋଲି, ତେଣୁ ଆପଣ ହସୁଥିଲେ ଭାବିଲି ମୁଁ ପାସ୍ କରିଛି ବୋଲି। ଶିବ ମଧ୍ୟ ଆହୁରି ଜୋରେ ହସିଲେ, କହିଲେ ହଁ ହଁ ତୁ ପାସ୍ କରିଛୁ, ନା ପାସ୍ କରିଛି ତ, ନା ହଁ ଭାଇ ତୁ ପାସ୍ କରିଛୁ, ନା କ'ଣ ପାସ୍ କରିଛୁ, ନା ପାସ୍ କରିଛୁ ଯେ, ନା ଯେ ମାନେ, ନା ଟିକେ ଅଡ଼ୁଆ ଅଛି, ନା କ'ଣ, ନା ତତେ ପର୍ମାନେଣ୍ଟ ପିଲା ମିଳିବନି, ନା ଆଉ ନା ଟେମ୍ପୋରାରୀ ପିଲା ମିଳିବ। ଇଏ ଠୋ ଠୋ ହସିଲେ, କହିଲେ ପିଲା ତ ପିଲା, ଟେମ୍ପୋରାରୀ କ'ଣ, ପର୍ମାନେଣ୍ଟ କ'ଣ, ନା ପର୍ମାନେଣ୍ଟ ପିଲା ହେଉଛି ଆଜ୍ ୟୁଜୁଆଲ୍, ଯେତିକି ବୟସ ଆଣିଥିବ ସେତିକି ବର୍ଷ 190-180 ବର୍ଷ ବର୍ଷରେ ବଞ୍ଚିବ, ତାପରେ ସେ ଆପେ ଆପେ ଝଡ଼ି ପଡ଼ିବ, ଇଏ ହେଲା ପର୍ମାନେଣ୍ଟ ପିଲା। ନା ଟେମ୍ପୋରାରୀ ପିଲା କ'ଣ, ନା ଟେମ୍ପୋରାରୀ ପିଲା ହେଲା ପିଲା ଜନ୍ମ ହେବ, 7 ବର୍ଷ ପର୍ଯ୍ୟନ୍ତ ରହିବ, 7 ବର୍ଷ 1 ଦିନ ହେଲେ ପିଲା ମରିବ, ଏ ନା ହେଉଛି ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଟେମ୍ପୋରାରୀ ପିଲା। ଶିବ କହିଲେ ତୋ ପାଇଁ 7 ବର୍ଷିଆ ପିଲାଟିଏ ଯୋଜନା କରିଛି, ନା କାରଣ କ'ଣ, ନା ତ ଶୁଣୁ, ସବୁ ଯଦି ତୋ ଭାଗ୍ୟରେ ନାହିଁ, ସ୍ୱର୍ଗର ସମ୍ବିଧାନ ଅଛି, ସ୍ୱର୍ଗର ସମ୍ବିଧାନରେ ଲେଖା ହେଇଛି ତୁ ଗୋଟେ ତୋର ଭାଗ୍ୟରେ ପିଲାପିଲି ନାହିଁ, ତୁ ବେଲପତ୍ର କଦଳୀ ଆଣିଛୁ ବୋଲି ତୋ କଥାରେ ଭଳିକିରି ମୁଁ ତୋତେ ପିଲା ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ବାପା 7 ବର୍ଷିଆ ପିଲାଟିଏ ଦେବି ଟେମ୍ପୋରାରୀ ପିଲା, ଯଦି ତତେ ପିଲା ଦେଲା ପରେ କୌଣସି ସ୍ୱର୍ଗର ଦେବତା ଜାଣିଦେବେ, ମୋତେ କହେ ତା ଭାଗ୍ୟରେ ତ ନାହିଁ ଶିବ, ତମେ କେଉଁଠୁ ଆଣିକିରି ଦେଲ, ମୋତେ ଏକ ଘରିକିଆ କରିଦେବେ, ତେଣୁ ଏକ ଘରିକିଆ ବାବୁଳାରେ ମୁଁ ତତେ ଟେମ୍ପୋରାରୀ ପିଲା ଦେଇଛି, ଯଦି ମୋତେ ଦେବତାମାନେ ରୋକ୍ ଲଗେଇବେ ତତେ ଆମେ ଏକ ଘରିକିଆ କରିବୁ, ମୁଁ କହିବି ଟେମ୍ପୋରାରୀ ପିଲା ଦେଇଛି କ୍ୟାନସଲ୍ କରିଦିଅ, ନାହିଁ ଯଦି ଏମିତି ବାବୁଳାରେ ବାବୁଳାରେ ଗଲା ତୋ ପିଲା ବଢ଼ିଲା ତୁ ବଢ଼ିଗଲୁ ଅସୁବିଧା କିଛି ନାହିଁ, ଏହା ନା ହେଉଛି ଟେମ୍ପୋରାରୀ ପିଲା, 7 ବର୍ଷ 1 ଦିନ ହେଇଗଲେ ପିଲା ମରିବ, ତାଠୁ ଅଧିକା ବଞ୍ଚିବନି। ଏତକ ଯେତେବେଳେ ଶୁଣିଲେ ବାଜି ବସିଥିଲେ ଠିଆ ହେଲେ, ଶିବ କହିଲେ ତୁ କାହିଁ ବସିଥିଲୁ ଠିଆ ହେଲୁ, ନା ମଲା ଆପଣ ଦେଲାବାଲା, ଯେତେବେଳେ ମୁଁ ପଚାରିଲି ଆପଣ ବସିଥିଲେ ଠିଆ ହେଲେ ଘରକୁ ଗଲେ ପଚାରିଲେ, ସେ ମୁଁ ନେଲାବାଲା, ମୁଁ ଯାଉଛି ମୋ ଘରେ ପଚାରିବି ଏ ଟେମ୍ପୋରାରୀ ପିଲା ଚଳିବ କି ନାହିଁ, ଶିବ କହିଲେ ଯା ପଚାରିକିରି ଆସିବୁ, ଇଏ ଗଲେ ଘରକୁ ଆଜ୍ଞା। ଶିବ ଶଙ୍କରା ପ୍ରଳୟଙ୍କରା ବୋଲ, ଶିବ ଶଙ୍କରା ପ୍ରଳୟଙ୍କରା ବୋଲ, ପ୍ରଳୟଙ୍କରା ଶ୍ରୀଗଙ୍ଗାଧରା ବୋଲ, ଶିବ ଶଙ୍କରା ପରମେଶ୍ୱରା ବୋଲ, ଶିବ ଶଙ୍କରା ପ୍ରଳୟଙ୍କରା।
ଇଏ ପାଗଳ ହେଇକିରି ଯାଇକି ପହଞ୍ଚିଗଲେ ସ୍ତ୍ରୀ ପାଖରେ। ସ୍ତ୍ରୀ କହିଲେ ନାଥ ଯାଇଥିଲ ନା ହଁ, ନା ବେଲପତ୍ର କଦଳୀ ଦେଲ ଶିବଙ୍କ ଦୁଆର ମୋରେ ନା ହଁ, ନା ପିଲା ମିଳିଲା ନା ମିଳିବ, ନା କେମିତି ପିଲା ମିଳିବ, ନା ଟେମ୍ପୋରାରୀ ପିଲା। ସ୍ତ୍ରୀ ଠୋ ଠୋ ହସିଲେ, କହିଲେ ପିଲା ତ ପିଲା, ଟେମ୍ପୋରାରୀ କ'ଣ, ପରମାନେଣ୍ଟ କ'ଣ, ନା ଲୋକ ମୂର୍ଖଟା ତୁ ବୁଝିପାରୁନୁ କି ନା କ'ଣ। ବାଜି କହିଲେ ଶୁଣୁ, ଟେମ୍ପୋରାରୀ ପିଲା ହେଉଛି 7 ବର୍ଷ ପର୍ଯ୍ୟନ୍ତ ପିଲା ବଞ୍ଚିବ, ତାପରେ 7 ବର୍ଷ ଏକ ଦିନ ହେଲେ ପିଲା ମରିବ, ଏହା ନା ହେଉଛି ଟେମ୍ପୋରାରୀ ପିଲା। ନା ପରମାନେଣ୍ଟ ପିଲା ହେଇଥିଲେ କ'ଣ ହେଇଥାନ୍ତା, ନା 70, 80, 90, 100 ପର୍ଯ୍ୟନ୍ତ ବଞ୍ଚିଥାନ୍ତା, ଏଇଟା ପରମାନେଣ୍ଟ ପିଲାର ଲକ୍ଷଣ। ନା ଏମିତି ପିଲା କାହିଁକି ଆମକୁ ଦେଲେ ଶିବ, ଟେମ୍ପୋରାରୀ ପିଲା କାହିଁକି ଦେଲେ, ନା ଲୁଚେଇକରି ଦେଇଛନ୍ତି, ଆମ ସମ୍ବିଧାନରେ ମୋର ନାଁରେ ପିଲା ନାହିଁ, ତେଣୁ ଶିବ ଦୟାକରି ଦେଉଛନ୍ତି। ଯଦି ତୁ ହଁ କରିବୁ 7 ବର୍ଷିଆ ପିଲା ଆଣିବା ଟେମ୍ପୋରାରୀ ପିଲା, ଯଦି ତୁ ନାହିଁ କରିବୁ, ବେଲପତ୍ର କଦଳୀ ଖାଇନାହାନ୍ତି ମୋତେ ପଠେଇଛନ୍ତି, ଯା ବେଲପତ୍ର କଦଳୀ ଫେରେଇ ଆଣିବି, ଆଉ କାହା ପାଖକୁ ଯିବି। ସ୍ତ୍ରୀ କହିଲା ନାଥ ନହଉ ନହଉ ଜାଗାରେ ହେଲାଣି, ଯେତେବେଳେ ପିଲାଟା 7 ବର୍ଷିଆ ହେଲାଣି, 7 ବର୍ଷ ଏକ ଦିନ ହେଲାଣି, ବାପା ବାପା ଡାକିବ, ମାଆ ମାଆ ଡାକିବ, ହଇରେ ଯେଉଁ ପିଲା ହେଉନଥିଲା ବୋଲି ବନ୍ଧ୍ୟା ଦୋଷ ଥିବା ଯୋଗୁଁ, ମୋତେ ସମସ୍ତେ ବାଞ୍ଝ ଦୋଷ ଥିଲା ବୋଲି ସମସ୍ତଙ୍କ ପାଖରେ ମୁହଁ ଦେଖାଇ ପାରୁନଥିଲି, ବନ୍ଧ୍ୟା ଦୋଷ କଟିଯିବ, 7-5 ଜଣ ନାରୀଙ୍କ ପାଖରେ ମୁଁ ପୁତ୍ରବତୀ ହେଲି ବୋଲି ମୋର ସୁଖ ମିଳିବ, ତୁ ତ ମୋତେ ପିଲା ଦେଲୁ ନାଥ, ମୋ ପିଲାର ପରମାୟୁ ମୁଁ ବଢ଼େଇଦେବି। ପୁଅ ବାପ ଦେଇକରି, ବାପ ପିଲା ଦେଲା, ମାଆ ପରମାୟୁ ବଢ଼େଇଲା, ମୁଁ ମଧ୍ୟ ତପସ୍ୟା କରି ବଢ଼େଇଦେବି, ଯା ନେଇ ଆସିବୁ। ସ୍ତ୍ରୀ କହିଲେ ଇଏ ଗଲେ, ବାବାଜୀ ବୀରଦର୍ପରେ ଗଲେ, ଶିବଙ୍କ ଦ୍ୱାର ପରେ ପହଞ୍ଚିଗଲେ। ଶିବ କହିଲେ କ'ଣ ହେବା, ଆଜି ବୀରଦର୍ପରେ ଆସିଲେଣି, ଭାରି ଆନନ୍ଦରେ ଆସୁଛି। ହେଲେ କ'ଣ ହେଲା, ନା ବେଲପତ୍ର କଦଳୀ ଖାଅ, ନା ଟେମ୍ପୋରାରୀ ପିଲା ପାଇବୁ, ନା ଆଜ୍ଞା ଦିଅନ୍ତୁ ଚଳିବ, ନା କ'ଣ କରିବୁ, ନା ଟେମ୍ପୋରାରୀ ପିଲା ନେବି। ସ୍ତ୍ରୀ କହିଲା ତାକୁ ପରମାନେଣ୍ଟ କରିବ, ନା ହଉ ଯା, ବର୍ଷକ ପରେ ତୋର ପିଲାଟିଏ ହେବ, ବଢ଼ିଆ ପିଲା ହେବ, ଡଉଲ ଡାଉଲ ପିଲା ହେବ, ଭାରି ବଢ଼ିଆ ହେବ, ସବୁ ପିଲାଠୁ ଗୁଣବନ୍ତ ହେବ, ଯା ପିଲା ନେଇକିରି ଯା। ଯେତକ ଆଶୀର୍ବାଦ ଦେଇଦେଲେ ଶିବ, ବର୍ଷକ ପରେ ବାବାଜୀର ପିଲା ହେଲା, ପ୍ରଥମ ବର୍ଷ ଗଲା, ବାବାଜୀ ଜନ୍ମଦିନ ପାଳନ କଲେ, ଦ୍ୱିତୀୟ ବର୍ଷ ହେଲା, ବାବାଜୀ ଜନ୍ମଦିନ ପାଳନ କଲେ, ତୃତୀୟ ବର୍ଷ ହେଲା, ବାବାଜୀ ଜନ୍ମଦିନ ପାଳନ କଲେ। ଆମର ତ ଆଜିକାଲି ଜନ୍ମଦିନ ଆଉ କହୁନେ, ଆମେ କ'ଣ କହୁଛେ, ବାର୍ଥ ଡେ। ବାର୍ଥ ଡେ ଅର୍ଥ କ'ଣ, ତାର ଅର୍ଥ କିଛି ନାହିଁ, ବାର୍ଥ ଡେ ହେଲେ କୁହନି, ବାର୍ଥ ଡେ, ବାର୍ଥ ଡେ କୁହାହେଉଛି ଆଜ୍ଞା। ଆମର ବାର୍ଥ ଡେ କ'ଣ, ଆମର ହିନ୍ଦୁମାନଙ୍କ ବାର୍ଥ ଡେ ହେଉଛି, ବାପା ମା' ପୁଅକୁ ନେବେ, ଦିଅଙ୍କୁ ଆଖିରେ ମାନେ ଗାଧେଇ ଦେବେ, ଗାଧେଇ ଦେଇକରି ଦିଅଙ୍କର ଶିବ ମନ୍ଦିର ହେଉ କି ବିଷ୍ଣୁ ମନ୍ଦିର ହେଉ, ସେଠି ଖାଇବା ପିଇବାକୁ ଦେବେ, 8-10 ଜଣ ବ୍ରାହ୍ମଣଙ୍କୁ ଦେବେ ଖାଇବା ପିଇବା ପାଇଁ, ନିଜ ପରିଜନମାନଙ୍କୁ ଦେବେ, ପୁଅକୁ ଯେତିକି ବୟସ ସେତିକି ବୟସରେ ଦୀପ ପ୍ରଜ୍ୱଳନ କରିବେ, ପ୍ରଭୁ ଦୀପମ ଜ୍ୟୋତି ପରମ ବ୍ରହ୍ମ, ହେ ଭଗବାନ ଆମ ପିଲା ଏମିତି ଦୀପ ଭଳିଆ ଉପରକୁ ଉପରକୁ ଉଠୁ, ଆମେ ଆଉ ସେତକ କରୁନେ, ଯେଉଁଦିନ ପିଲାର ଜନ୍ମଦିନ ପାଳନ ହେଉଛି ସେତିକିଟା ମାନେ ଗୋଟେ କେକ୍ ନେଇ ଆସୁଛେ, କେକ୍ ଉପରେ କ୍ୟାଣ୍ଡେଲ ଗୁଡ଼ାକ ଲଗାଇ ଦେଉଛେ, ଲଗାଇ ଦେଇକରି କ'ଣ କରୁଛେ, ପିଲା ତା ସାଙ୍ଗ ପିଲାମାନଙ୍କୁ ଡାକି ଦେଉଛେ, ବାପା ମାଆ ସମସ୍ତ ରହୁଛନ୍ତି, ଏସବୁ ନବ୍ୟ ସଭ୍ୟ ଜୀବର ଯୁଗର ବାପା ମାଆ ମାନେ ସେୟା କରୁଛନ୍ତି ଆଜ୍ଞା। ତେଣୁ ଚାରିପଟେ ଠିଆ ହେଉଛନ୍ତି ଆଜ୍ଞା, ବେଲୁନ ଗୁଡ଼ାକ କେଉଁଠୁ କେତେବେଳେ ନଥିଲା, ଏବେ ବାହାରିଛି ବେଲୁନ ଗୁଡ଼ାକ, ତାକୁ ଚାରିପଟେ ଥିବା ଆଜ୍ଞା, ହାପି ବାର୍ଥ ଡେ ଟୁ ୟୁ, ହାପି ବାର୍ଥ ଡେ ଟୁ ୟୁ, ହାପି ବାର୍ଥ ଡେ ଟୁ ୟୁ, ଫୁ କରି ଫୁକିଦେବେ ଆଜ୍ଞା। ଦୀପ ଲିଭିଲା, ଦୀପ ଲିଭେ କେତେବେଳେ ଆମ ଘରେ, ଯେତେବେଳେ ଆମ ଘରୁ କିଏ ମରିଯାଏ ସେତେବେଳେ ଦୀପ ଲିଭେଇ ଦିଆଯାଏ, ଦଶହରା ପର୍ଯ୍ୟନ୍ତ ଦୀପ ଜଳୁଥିବ, 10 ତୁଠରେ ଅଖଣ୍ଡ ଦୀପ ଲିଭେଇ ଦିଆଯିବ, ଆମ ଘରୁ ଯଦି କିଏ ମରିଯାଏ ସେତେବେଳେ ଦୀପ ଲିଭିଆଯାଏ। ତେଣୁ ପୁଅର ଜନ୍ମଦିନ ଦିନ ବାପା ମାଆ ଯଦି ହାପି ବାର୍ଥ ଡେ ଟୁ କହି ଫୁଲ କହିଲେ, ଦୀପଟାକୁ ଲିଭେଇ ଦେଲେ, ଅର୍ଥ ଜନ୍ମଦିନ ଦିନ ବାପା ମାଆ ପିଲାକୁ ଖତମ କଲେ, ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ଆମେ ଓଡ଼ିଆକୁ ଅନୁକରଣ ନୁହଁ, ହନୁକରଣ କରୁଛେ ଆଜ୍ଞା, ଆମେ ହନୁକରଣ କରୁଛେ। ଅତେବ ଇଏ କ'ଣ କଲେ ବାବାଜୀ ମହାରାଜ, 3 ବର୍ଷ ଯେତେବେଳେ ହେଇଗଲା, ପୁଅର ଜନ୍ମଦିନ ପାଳନ କଲେ, ଖାଇବା ପିଇବା କଲେ, ପୁଅର ଜନ୍ମଦିନ ପାଳନ କରି ଖାଇବେ କ'ଣ, ବାପା ମାଆ ପୁଅକୁ ଦେଖି ଭେଁ ଭେଁ କାନ୍ଦିଲେ। ତେଜଦୀପ୍ତ ଚେହେରା, ଦ୍ରୁତସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର ସୁଠାମ ସୁଗୋଲ ଚେହେରା, ଆରେ ୟାକୁ ଦେଖିଲେ କିଏ ଭଳି ନଯିବ। ଆମ ପିଲା ବାପା ମାଆକୁ, ମା ବାପାକୁ ଧରି ଭେଁ ଭେଁ କାନ୍ଦିଲେ, ବଡ଼ ଜୋରରେ କାନ୍ଦିଲେ, ଖାଇବା ପିଇବା ଥୁଆ ହେଇଛି, ପିଲାଟା ଆବା କାବା ହେଇକରି ଚାହିଁଛି, କାହିଁ ମତେ ଯାଇକରି ବାପା ମାଆ ଖାଇବା ପିଇବା ନଦେଇ କାହିଁ କାନ୍ଦୁଛନ୍ତି। ଏତିକି ବେଳେ ବାବାଜୀକୁ କାନ୍ଦୁଛନ୍ତି, ଲୋକ ଆସି ଠିଆ ହେଇଛନ୍ତି, ୟାଙ୍କ କାନ୍ଦୁ ଦେଖି ସମସ୍ତେ କାନ୍ଦୁଛନ୍ତି, ନାରଦ ଓହ୍ଲେଇଲେ ଉପରୁ ତଳକୁ। ନାରଦଙ୍କୁ ଆପଣମାନେ ଜାଣନ୍ତି ଆଜ୍ଞା, ଗୋଟେ ଘର ଭାଙ୍ଗି 6ଟା ଘର କରିବାଲା। ଯେତେବେଳେ ପହଞ୍ଚିଗଲେ ୟାଙ୍କ ଘରେ, ନାରଦ କହିଲେ ରେ କ'ଣ ହେଲା କ'ଣ ହେଲା, ଇଏ 2 ଜଣ ଆହୁରି ଜୋରରେ କାନ୍ଦିଲେ। ଆପଣ କାନ୍ଦୁଥିବେ, ଆପଣଙ୍କ କାନ୍ଦିବା ସମୟରେ ଯଦି ଆପଣଙ୍କର ଜଣେ ପ୍ରିୟଜନ ଘରକୁ ପଳାଇ ଆସିଲା, ଆପଣ କାନ୍ଦ ବନ୍ଦ କରିଦେବେ ନା ଜୋରରେ କାନ୍ଦିବେ? ଆପଣ ଜୋରରେ କାନ୍ଦିବେ, ଆଉ କାନ୍ଦ ସମ୍ଭାଳି ପାରିବେନି ଆଜ୍ଞା, ଆପଣ ଆଉ ସମ୍ଭାଳି ପାରିବେନି, ଲୋକ କୋହ ପୁଟେ ଫଟେଇକିରି ବୁକୁ ଫଟେଇକିରି କାନ୍ଦିବେ ଆପଣ। ତେଣୁ ଯେତେବେଳେ ନାରଦ ବାଜି, ଇଏ ବାଜି ବାଜି ଦେଖିକିରି ବାଜିକି ଭେଁ ଭେଁ କାନ୍ଦିଲେ। ନାରଦ କହିଲେ ର କ'ଣ ହେଇଛି କହ କ'ଣ ହେଇଛି ନା, ଇଏ ଯେତେବେଳେ ବହୁ ସମୟ କାନ୍ଦିଲା ପରେ ନାରଦଙ୍କୁ ଧରି, ନାରଦ କହିଲେ କ'ଣ ହେଇଛି କହ ନା, ପିଲା ନା କ'ଣ, ପିଲା ନା ଏଇଟା ମୋ ପିଲା, ନା ତୋ ପିଲା ହେଲା କ'ଣ ହେଇଛି, ନା ପିଲାଟା ମରିବ ନା ଚୁପ୍। କହିଲା ପିଲାଟା ମରିବ, କେଉଁ ବାପା ମାଆ କହନ୍ତୁ ପିଲାଟା ମରିବ ବୋଲି,
ନା ମୁଁ କହୁଛି ମୋ ପିଲା ମରିବ ନା କାହିଁକି ନା ଶିବ ଦେଇଛନ୍ତି ବର ନା କେତେ ଦିନିଆ ବର ନା ସାତ ବର୍ଷ ଏକ ଦିନ ହେଲେ ପିଲା ମରିବ ନା କେରେ ଏମିତି ବର କାହିଁ ଦେଲେ ନା ଦେଇଦେଲେ ଆଜ୍ଞା ନା ତୋର ଅସୁବିଧା କ'ଣ ହେଇଛି ନା ତିନି ବର୍ଷ ପଳେଇଗଲେଣି ନା ପୁଣି କ'ଣ ହେବ ନା ଆହୁରି ଚାରି ବର୍ଷ ରହିଲା ଏମିତି ଚାହୁଁ ଚାହୁଁ ଚାରି ବର୍ଷ ପଳେଇବ ବାପ ମା' ବଞ୍ଚିଥିବେ ପିଲାଟା ମରିଯିବ ବୁଢ଼ା ଗଛଟା ବଞ୍ଚିଥିବ ତା ଉପରୁ ଡାଳପତ୍ର ଶୁଖିଯିବ ଥୁଣ୍ଟା ବରଚ ଶାଗୁଣା ବି ବସିବା ପାଇଁ ତାକୁ ଶାଗୁଣା ବି ତାକୁ ଲାଇ କରିବନି ସେ ଗଛଟାକୁ ଆଜ୍ଞା ତେଣୁ ଆଜ୍ଞା ବୁଢ଼ା ବଞ୍ଚିତ ମୂଳ ଆମେ ବଞ୍ଚିଥିବୁ ପିଲାଟା ଚାଲିଯିବ ଦୁଃଖ ଲାଗୁଛି ପିଲାକୁ ଯାଇ କାନ୍ଦୁଛୁ ଆଜ୍ଞା ନାରଦ କହିଲେ ଆଚ୍ଛା ଏମିତି କଥା ଶିବ ଆଜିକାଲି ଟେମ୍ପରାରୀ ଆପଏଣ୍ଟମେଣ୍ଟ ଦେଉଛନ୍ତି ତ ପିଲାକୁ ଟିକିଏ ଆଣି ମୋତେ ଦେଖା ତ ପିଲା ଆସିଲା ମୁଣ୍ଡିଆ ମାରିଲା ଯେତେବେଳେ ମୁଣ୍ଡିଆ ମାରିଲା ନାରଦ ଦେଖିଦେଲେ ତେଜଦୀପ୍ତ ଚେହେରା ଦ୍ରୁତ ସିଂହ ପରି ଠାଣି ଚଳଚଞ୍ଚଳ ଭାବ ଉନ୍ନତ ନାସା ଆୟତ ଦୃଷ୍ଟି ଅପୂର୍ବ ସୁନ୍ଦର ସୁଠାମ ସୁଗୋଲ ଚେହେରା ଆରେ ଦେଖିଲେ କିଏ ଭଳି ନଯିବ ଦେଖିକିରି ଗଦଗଦ ହେଇଗଲେ କିଏ ଗଦଗଦ ହେଇଗଲେ ନାରଦ କହିଲେ ଆଚ୍ଛା ଏଇ ତ ପିଲା ନା ହଁ ନାହିଁ ତ ବଢ଼ିଆ ପିଲାଟା ନା ହଁ ନା ଗୋଟିଏ ଚାଉଳରେ ଗଡ଼ା ନା ଆଜ୍ଞା ହଁ ନା କ'ଣ କହିବି ମୋ ପିଲା ମରିବ ଆଜ୍ଞା ନାରଦ କ'ଣ କହିଲେ ଚାହୁଁଛ ମୁଁ ହାତଟା ତା ମୁଣ୍ଡ ଉପରେ ନେଇ ଥୋଇଦେଲେ କହିଲେ ମୁଁ ନାରଦ ମୋ ହାତ ଅଭୟ ବରଦ ହାତ ତୋ ପିଲାର ମୁଣ୍ଡ ଉପରେ ଥୋଇ ଆଶୀର୍ବାଦ କରୁଛି ଇଏ ପିଲା ଟେମ୍ପରାରୀ ଥିଲା ନା ପରମାନେଣ୍ଟ ହେଇଗଲା ଯେମିତି ନାରଦ ତ କହିଦେଲେ ପିଲାର ବାପା ହସିଲେ ନାରଦ କହିଲେ କାହିଁ ହସିଲୁ ନା ଆପଣଙ୍କର ଶିବ ଆପଣ କ'ଣ ଶିବଙ୍କର ଗୋସେଇ ବାପା ଶିବ ଭଳିଆ ଦେବତା ଟାଇଟ୍ ବର ଦେଇଛି ସାତ ବର୍ଷ ଏକ ଦିନରେ ମରିବ ହଁ କୁଆଡ଼ୁ ଆସିକିରି ଆପଣ କହିଲେ ପରମାନେଣ୍ଟ ଅରୁଆ ଡାଲମା ଖାଇବା ବଳରେ କହିଦେଲେ କି ନା ନାଇଁ ରେ ଯାହାକୁ ଦେବତାମାନେ ସଂସାରକୁ ଟେମ୍ପରାରୀ କରି ଛାଡ଼ନ୍ତି ଆମେ ବାଜ ଗୁଡ଼ାକ ଲାଗି ତାକୁ ପରମାନେଣ୍ଟ କରୁ ତୋ ପିଲାକୁ ପରମାନେଣ୍ଟ କରିଦେଲି ମୋ ବାକ୍ୟ ଅଟଳ ମୋ ବାକ୍ୟ କେତେବେଳେ ଫେରେଇବିନି କିନ୍ତୁ କଣ୍ଡିସନ୍ ନା କ'ଣ ନା କଣ୍ଡିସନ୍ ହେଉଛି ଆସନ୍ତାକାଲି ଠାରୁ ତୋ ପିଲାକୁ ଗୋଟେ କାମ କରେଇବୁ ନା କ'ଣ ନା ଯିଏ ଗୁରୁଜନ ତାଙ୍କ ପାଦ ତଳେ ପିଲା ମୁଣ୍ଡିଆ ମାରିବ ଖାଲି ମୁଣ୍ଡିଆ ମାରି ମାରିକି ତୋ ପିଲା ବଡ଼ ହେଇଯିବ ମାଆ ବାପାମାନେ ଏଇଟା ଗୋଟେ ନୋଟ୍ କରି ରଖନ୍ତୁ ପ୍ଲିଜ୍ ନୋଟ୍ ଡାଉନ୍ ଏଇଠି ଆଉ ଟିକିଏ ଟିପିକିରି ରଖନ୍ତୁ ନିଜ ପିଲାକୁ ଅନ୍ୟର ଗୋଡ଼ ତଳେ ମୁଣ୍ଡିଆ ମରି ଶିଖାନ୍ତୁ ଆମ ସଂସ୍କୃତି ମଣିକି ନାହିଁ କି ନାଇଟି ନୁହଁ ଗୁଡ଼ୁମଣି କି ଗୁଡ଼ୁ ନାଇଟିର ସଂସ୍କୃତି ନୁହଁ ଆମ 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 ହାଓ ହାଲୋ ହାଏ ସଂସ୍କୃତି ଆମର ନୁହଁ ଆମର ସଂସ୍କୃତି ହେଉଛି ପାଦ ତଳେ ମୁଣ୍ଡିଆ ମାର ଆଜ୍ଞା ଯିଏ ଯେତେ ମୁଣ୍ଡିଆ ମାରିଛି ସେ ସେତେ ବଡ଼ ହେଇଛି ସମୁଦ୍ର ମୁଣ୍ଡିଆ ମାରେ ତେଣୁ ମହାନ ପୃଥିବୀ ମୁଣ୍ଡିଆ ମାରେ ତେଣୁ ମହତି ତେଣୁ ଆଜ୍ଞା ମୁଣ୍ଡିଆ ମାରିବା ଶିଖ ଏଇଠୁ ଆମର ଭାଗବତ ଆରମ୍ଭ ହେଇଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ ନଇଁ ପଡ଼ିଲେ ଆମେ ପାଇବା ନୃସିଂହ ପାଦ ତଳେ ମୁଣ୍ଡିଆ ମାର ଗଛ ନଇଁ ପଡ଼େ ବୋଲି ଫଳ ଭରା ଗଛ ଯେତେବେଳେ ଫଳ ଫଳ ନଥିବ ଉପରକୁ ଉଡ଼ୁଥିବ ଫୁଲ ଫୁଲ ଭଳିଆ ଫୁଲୁଥିବ କି ଯେତେବେଳେ ଫଳ ଭରା ହେଇଯିବ ଗଛ ନଇଁ ପଡ଼ିବ ଜାଣିବ ଗଛର ଓଜନ ବଢ଼ିଗଲା କାହିଁକି ନା ତା'ର ଫଳ ଗୁଡ଼ାକ ଭରା ହେଲେ ନଇଁ ପଡ଼ିଲା ତା'ର ଓଜନ ବଢ଼ିଗଲା ମେଘ ଯେତେବେଳେ ଆକାଶକୁ ଢାଙ୍କି ଦେବ ସେତେବେଳେ ଆକାଶ ମଧ୍ୟ ନଇଁ ପଡ଼ିବ ତେଣୁ ନଇଁ ପଡ଼ିବା ଲୋକର ଓଜନ ଅଧିକା ହେଇଥାଏ ଓଜନ ଅର୍ଥ ମହତ୍ତ୍ୱ ମୂଲ୍ୟବୋଧ ଅଧିକା ହେଇଥାଏ ତେଣୁ ତୋ ପିଲାକୁ ଅନ୍ୟର ପାଦ ତଳେ ମୁଣ୍ଡିଆ ପରେ ଶିଖା ଅନ୍ୟକୁ ଯାହାକୁ ଦେଖିବ ପାଦ ତଳେ ମୁଣ୍ଡିଆ ମାରିବ ସେଇଥିରେ ତୋ ପିଲା ବଡ଼ ହେଇଯିବ ମୁଁ ଏତିକି କହି ଯାଉଛି ନାରଦ କହିଦେଲେ ଇଏ ଶୁଣିଲେ ନାରଦ ଚାଲିଗଲେ ସ୍ୱର୍ଗପୁର ସ୍ୱର୍ଗରେ ସାତଟା ବାଜି ଦେଖାହେଲେ ନାରଦଙ୍କୁ ଗୋଟେ ନୁହଁ ଭୃଗୁ ପୁଲହ କ୍ରତୁ ଅଙ୍ଗିରା ପୁଲସ୍ତ ଏ ଯେଉଁ ସପ୍ତର୍ଷି ଦେଖାହେଲେ ନାରଦ କିଓ ନା ଆଜ୍ଞା ନା କୁଆଡ଼େ ଯାଇଥିଲ କୁଆଡ଼େ ଆସିଲ ନା ସଟାପ୍ ଚୁପ୍ ରହ ଗୋଟେ କଥା କହୁଛ କୁଆଡ଼େ ଯାଇଥିଲ କୁଆଡ଼େ ଆସିଲ ଆମରି ଭଳିଆ ଗୋଟେ ବାଜି ତଳେ ବସି କାନ୍ଦୁଛି ମୁଣ୍ଡରେ ହାତ ଦେଇ କାନ୍ଦୁଛି ନା କ'ଣ ହେଲା ନା ସଂସାର କରୁନଥିଲା କରୁନଥିଲା କରିଦେଲା କରି ତ ଦେଲା ପିଲାଟିଏ ଜନ୍ମ ହେଲା ପିଲାଟା ସାତ ବର୍ଷରେ ମରିବ ବୋଲି ତାକୁ ଶିବ ଦେଇଛନ୍ତି ବର ମୁଁ କହିଛି ପରମାନେଣ୍ଟ ହେବ ଆରେ ମୁଁ ତ ବର ଦେଇଛି ତୁମେ ଟିକିଏ ବାଜି ଗୁଡ଼ାକ ଯାହାରେ ସମସ୍ତେ ଟିକିଏ କେତେ ବର ଦେଇ ଆସିବ ବାବାଜୀ ଧର୍ମ ରକ୍ଷା କରିବା ପାଇଁ ଋଷିର କଥାକୁ ରକ୍ଷା କରିବା ପାଇଁ ନାରଦଙ୍କ କଥାର ସତ୍ୟତା ପ୍ରତିପାଦନ କରିବା ପାଇଁ ଋଷିମାନେ ଯାହା କହନ୍ତି ତାହା ସତ୍ୟ ଅସତ୍ୟ ନୁହଁ ମିଥ୍ୟା ନୁହଁ ଏ କଥାକୁ ପ୍ରମାଣ କରିବା ପାଇଁ ଏବଂ ଶିବଙ୍କ କଥାକୁ ଅପ୍ରମାଣିତ କରିବା ପାଇଁ ସବୁ ସାତ ବାଜିଯାକ ଓହ୍ଲାଇଲେ ଯେତେବେଳେ ଓହ୍ଲାଇଲେ କାହା ଘରେ ମୃକୁଣ୍ଡଙ୍କ ଘରେ ଓହ୍ଲାଇଲେ ମୃକୁଣ୍ଡଙ୍କ ଘରେ ଯେତେବେଳେ ଓହ୍ଲାଇ ପଡ଼ିଲେ ମୃକୁଣ୍ଡ ନାରଦ ଦେଇଥିବା ମନ୍ତ୍ରଟା ପ୍ରୟୋଗ କରିଦେଲେ ନାରଦ କ'ଣ ଦେଇଥିଲେ ମନ୍ତ୍ର ଅନ୍ୟ ଗୁରୁଜନ ଯିଏ ଦେଖିବ ତା ବାଦ ତଳେ ମୁଣ୍ଡିଆ ମାରିବ ଦେଖନ୍ତୁ ବାବାଜୀ ଲୋକ ଯଦି କୌଣସି କଥା କହିଦେବେ ସେ କଥାକୁ ଯିଏ ଅକ୍ଷର ଅକ୍ଷର ପାଳନ କରିବ ତା ମନ୍ତ୍ର ଭଳିଆ ପାଳନ କରିବ ତା ଜୀବନର କ୍ରାନ୍ତି ମେଣ୍ଟିଯିବ ତା ଦିଗର ପରିବର୍ତ୍ତନ ହେଇଯିବ ତା ଜୀବନର ସେଟା ଟର୍ଣ୍ଣିଂ ପଏଣ୍ଟ ବୋଲି ଆପଣ ବିଚାର କରିବେ ନାରଦ ଦେଇଥିଲେ ମନ୍ତ୍ର ଇଏ ମୁଣ୍ଡିଆ ମାରିଲା ଆଜ୍ଞା ବାପା କହିଲେ ମୁଣ୍ଡିଆ ମାରେ ସାତ ବାଜୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲା ପିଲା ଯେତେବେଳେ ସାତରାକ ବାଜୀଙ୍କ ପାଦ ତଳେ ପିଲାଟା ମୁଣ୍ଡିଆ ମାରିଲା ଇଏ ଗଦଗଦ ହେଇଗଲେ ସାତରାକ ବାଜି କହିଲେ ବଢ଼ିଆ ପିଲାଟା କଅଁଳିଆ ପାଖୁଡ଼ାଟେ ଆରେ ବଢ଼ିଆ ହେଇଛି ପିଲା ଏ କେତକି କଅଁଳିଆ ପାଖୁଡ଼ାଲୋ ବାପା ଇଏ ଭାରି ବାସନା ହେଉଛି ଏ ପିଲାଟା ହରେ ଏ ପିଲା କିଏ ନା ଆଜ୍ଞା ତା ବାପା ହେଉଛି ମୁଁ ଆଜ୍ଞା ମୋ ପିଲା ମୁଣ୍ଡିଆ ମାରିଲା ସାତଟାକ ବାଜି ଚଉଦଟାକ ହାତ ତା ମୁଣ୍ଡ ଉପରେ ଥୋଇଦେଲେ କହିଲେ ତୋ ପିଲାର କ'ଣ ଅସୁବିଧା ହେଇଛି ନା ପିଲା ମରିବ ନା ଚୁପ୍
ମରିବା କଥା କହନା କ'ଣ ହେଇଛି ନା ସାତ ବର୍ଷ ଏକ ଦିନ ହେଲେ ମରିବ ଶିବ ଦେଇଛନ୍ତି ବର ତେଣୁ ଆଜ୍ଞା ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ ନା ମରିବ ଆମେ କହୁଛୁ ତୋ ପିଲା ପରମାନେଣ୍ଟ ହେଲା ତୋ ପିଲା ଚିରାୟୁ ହେବ ଆମେ ବାହାଜୀମାନେ ଯଦି ସତ୍ୟର ପୂଜା କରୁଥିବୁ ଆମେ ବାହାଜୀମାନେ ଯଦି ଈଶ୍ୱରଙ୍କ ଧ୍ୟାନ କରୁଥିବୁ ଆମେ ବାହାଜୀମାନେ ଯଦି ଜଗତର କଲ୍ୟାଣ କରୁଥିବୁ ତୋର ପିଲାକୁ ବଞ୍ଚେଇ ପାରିବୁନୁ ଚଉଦ ଡାକ ହାତ ମୁଣ୍ଡ ପ୍ରତି କହିଲେ ତୋ ପିଲା ବଡ଼ ହେଲା ବଡ଼ ହେଲା ଯା ଏତିକି କହିଦେଇ ପଳେଇଗଲେ ସାତରାଗ ବାଜି ପଳେଇଗଲେ ତାଙ୍କ ଭିତରେ ଯେ ସବୁଠାରୁ ବରିଷ୍ଠ ଶ୍ରେଷ୍ଠ ଋଷି ହେଉଛନ୍ତି ଅଙ୍ଗିରା ଋଷି ଅଙ୍ଗିରସ ଋଷି ବ୍ରାହ୍ମଣମାନଙ୍କର ଅଙ୍ଗିରସ ଋଷି ଅର୍ଥ ଅଗ୍ନି ଋଷି ଅଗ୍ନିହୋତ୍ରୀ ବ୍ରାହ୍ମଣ ପ୍ରସିଦ୍ଧ ବ୍ରାହ୍ମଣ ଅଙ୍ଗିରା ଋଷି ଓ ଲେପ୍ଟେ ପଛୁଆ ଫେରିଲେ କହିଲେ ଆମେ ସମସ୍ତେ କହିଦେଲୁ ପିଲାଟା ବଡ଼ ହେଇଯିବ ଇଏ ସିନା ହେଇଯିବ ଏତିକି କ'ଣ ଦରକାର ଶିବଙ୍କର ଟାଇଟ୍ ବର ମିଳିଛି ନା ଆଉ ଟିକେ ଦରକାର ଯଦି ସ୍ୱର୍ଗରେ ଦେବତାମାନେ ପିଲାଟାକୁ ବର ଦେଇଦିଅନ୍ତି ଆଉ ଶିବଙ୍କର ସାତ ବର୍ଷିଆ ପ୍ରୋଜେକ୍ଟଟା କାମ କରିବନି କ'ଣ କଲେ ଅଙ୍ଗିରା ଫେରିକିରି ଆସିଲେ ମୁର୍କୁଣ୍ଡ ଘରେ ଥିଲେ ଅଙ୍ଗିରାକୁ ଦେଖିଲେ ମୁଣ୍ଡିଆ ମାରିଲେ ପିଲା ଆଉ ଥରେ ମୁଣ୍ଡିଆ ମାରିଲା କହିଲେ କୁଆଡ଼େ ଆସିଲେ ଆଜ୍ଞା ଆଉ ଗଣ୍ଡେ କ'ଣ ଖାଇବେ ନା ନାଇଁରେ ତୋ ପିଲାକୁ ଗୋଟେ ଦିନ ମୋ ସାଙ୍ଗରେ ଛାଡ଼ିବୁ ଛୋଟିଆ ପିଲାଟା ତିନି ବର୍ଷିଆ ପିଲା ମୋ ସାଙ୍ଗରେ ଛାଡ଼ିବୁ ନା କାହିଁକି ଆଜ୍ଞା ନା ଦେବତାମାନେ ଯଦି ଆଶୀର୍ବାଦ ଦେଇଦିଅନ୍ତି ତୋ ପିଲାଟା ପରମାନେଣ୍ଟ ହେଇଯିବ ରେ ତୋ ପିଲାଟା ପରମାନେଣ୍ଟ ହେଇଯିବ ଆମେ ତ ବାବାଜୀମାନେ ଦେଇଦେଲୁ ଆଶୀର୍ବାଦ ଏ ବାବାଜୀଙ୍କ ଆଶୀର୍ବାଦ ଫଳିବ ଯଦି ଦେବତା ଆଶୀର୍ବାଦ ଦେଇଦେଲେ ଆଉ ଶିବଙ୍କର ସାତ ବର୍ଷିଆ ପ୍ରୋଜେକ୍ଟ କାମ କରିବନି କେଉଁ ବାପ ନ ଚାହେଁ ଏ କଥା ପିଲାଟା ନ ବଞ୍ଚୁ ବଞ୍ଚିବାକୁ ଚାହିଁବେ ସବୁ ବାପା ତେଣୁ କହିଲେ ଆଜ୍ଞା ନେଉନାହାନ୍ତି ପିଲାକୁ ମାଳମାତ୍ରା ପିନ୍ଧେଇଦେଲେ ଚିତାତିଲକ ଧରେଇଦେଲେ ସୁନ୍ଦର କପଡ଼ା ପିନ୍ଧେଇଦେଲେ ମାଳମାତ୍ରା ପିନ୍ଧିଲା ଚିତାତିଲକ ଧରିଲା କପଡ଼ା ମାନେ ପାଟମୁକୁଟା ପିନ୍ଧିଲା ବାବାଜୀ ଚେଲା ହେଲା ଅଙ୍ଗିରାଙ୍କର ଅଙ୍ଗିରା ଚେଲା ବାହାରିଲେ ଅଙ୍ଗିରା ରାସ୍ତାରେ ଚେଲାକୁ ନେଇକରି ଗଲେ ଗୋଟେ ଲମ୍ବା ଲିଷ୍ଟ ତିଆରି କଲେ ଲିଷ୍ଟରେ ଲେଖା ହେଲା ଆଗ ବ୍ରହ୍ମାଙ୍କ ଘର ତାପରେ ବିଷ୍ଣୁଙ୍କ ଘର ତାପରେ ଶିବ ବ୍ରହ୍ମା ବିଷ୍ଣୁ ଶିବ ଏଠୁ ବଢ଼ିଲା ଆଉ କୁଆଡ଼େ ଯିବ ବ୍ରହ୍ମା ବିଷ୍ଣୁ ଶିବଙ୍କ ପରେ କ୍ୱାର୍ଟର ଫାଇନାଲ ସେମିଫାଇନାଲ ଫାଇନାଲ ମ୍ୟାଚ୍ ପରେ ଆଉ କେଉଁ ଦିଅଙ୍କ ପାଖକୁ ଗଲେ ଗଲା ନହେଲେ ନାହିଁ ଇଏ ପିଲା ତିନି ଦିଅଙ୍କୁ ଯଦି ମୁଣ୍ଡିଆ ମାରିଦେବ କଥା ସରିଲା ତେଣୁ କ'ଣ କଲେ ଅଙ୍ଗିରା ପିଲାକୁ ନେଇ ଖରାବେଳ ବ୍ରହ୍ମାଙ୍କ ଘରେ ଯାଇ ପହଞ୍ଚିଗଲେ ବ୍ରହ୍ମା ଦେଖି ଅଙ୍ଗିରାଙ୍କୁ ଗଦଗଦ ହେଇଗଲେ ସାଧୁସନ୍ତମାନଙ୍କୁ ଦେଖିଲେ ଦେବତାମାନେ ଗଦଗଦ ହୁଅନ୍ତି ସାଧୁସନ୍ତମାନେ ଭଗବାନଙ୍କର ପାଖାପାଖି ଲୋକ ସ୍ତବଗାନ କରିବେ ସ୍ତୁତିଗାନ କରିବେ ଭାରି ଗଦଗଦ ହେବେ ପ୍ରିୟଜନ ତେଣୁ ବ୍ରହ୍ମା ଖୁସି ହେଇଗଲେ ବ୍ରହ୍ମା ଯେତେବେଳେ ଖୁସି ହେଲେ କହିଲେ ବ୍ରହ୍ମାଣୀ ଗୋ ନା କ'ଣ ହେଲା ନା ଅତିଥି ଆସିଲେଣି ଖାଇବାକୁ ବାଢ଼ ତେଣୁ ବ୍ରହ୍ମା ଖାଇଲେ ଇଏ ଦୁଇ ଜଣ ମଧ୍ୟ ଖାଇଲେ ତିନି ଜଣକୁ ଖାଇସାରିଲା ପରେ ଅଙ୍ଗିରା ନାରଦ ଦେଇଥିବା ମନ୍ତ୍ରଟା ପ୍ରୟୋଗ କଲେ ନାରଦ କ'ଣ ମନ୍ତ୍ର ଦେଇଥିଲେ ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମରେଇ ଶିଖ ତେଣୁ ପିଲାକୁ କହିଲେ ଅଙ୍ଗିରା ପିଲାରେ ନା ଆଜ୍ଞା ନାଇଁ ମୁଣ୍ଡିଆ ମାରେ ବାପା ଆଉ ମା ବ୍ରହ୍ମା ଆଉ ବ୍ରହ୍ମାଣୀ ପିଲା ଗଲା ବ୍ରହ୍ମାଙ୍କୁ ମୁଣ୍ଡିଆ ମାରିଲା ବ୍ରହ୍ମାଣୀକୁ ମୁଣ୍ଡିଆ ମାରିଲା ବ୍ରହ୍ମାଣୀ କହିଲେ ହେରେ କେଡ଼େ ଗଦଗଦିଆ ପିଲାଟେ ହେଇଛି ହେ ଗୁଦଗୁଦିଆ ପିଲାଟା ହେଇଛି ହେ ଭାରି ବଢ଼ିଆ ପିଲାଟା ହେଇଛି କଅଁଳିଆ ପିଲାଟା ହେଇଛି ଆଲୋ ଗେଲ କରିଦେଲେ ତାକୁ ଚିବୁକ ଦେଇ ଗେଲ କରିଦେଲେ ଭାରି ଭଲ ଲାଗିଲା ପିଲାଟା ମଧ୍ୟ କୁତୁକୁତିଆ ପିଲାଟା ହେଇଛି ଭାରି ବଢ଼ିଆ ହେଇଛି ଏତିକି ବେଳେ ଅଙ୍ଗିରା କଥା ପକେଇଲେ କହିଲା ମୋ ପିଲାଟା ମୁଣ୍ଡିଆ ମାରିଲା ତାକୁ କିଛି ଦେବେନି ଦେବେ ନା ବ୍ରହ୍ମା କହିଲେ କେଉଁଠୁ ପାଇଲ ନା ଚେଲା ଆଜ୍ଞା ମରି ହଜିଯିବି ତେଣୁ ମରିଗଲା ବେଳେ କିଏ ଜାଣିବ ବୟସ ହେଇଗଲାଣି ମୋର ତେଣୁ ପିଲାଟାକୁ ଆଣି ଘର ଦେଖେଇଦେଲି ଆପଣଙ୍କ ଘରକୁ ଆପଣ ଚିହ୍ନିକି ରଖିଥାନ୍ତୁ ଯେତେବେଳେ ଆଶ୍ରମର ସେ ଉତ୍ତରାଧିକାରୀ ହେବ ଆପଣଙ୍କ ଘରକୁ ଆସିଲେ ପୁଳେ ନେବ ଆଶ୍ରମ ଚାଲିବ ତେଣୁ ଚିହ୍ନେଇଦେଲି ଅସଲ କଥା ଆଉ କହିଲେନି କହିଲେ ପିଲାଟାକୁ ଆଣି ଚିହ୍ନେଇଦେବା ପାଇଁ ଆଣିଛି ନା ଭଲ ହେଲା ହଉ ମୋ ପିଲାଟା ମୁଣ୍ଡିଆ ମାରିଲା ତାକୁ କିଛି ଦେବେନି ବ୍ରହ୍ମା କହିଲା ଜରୁର ଦେବା ତୁମେ କ'ଣ କହୁଛ କହୁନ ନା ଆପଣ ଆଉ କ'ଣ ଦେବେ ମୋ ପିଲାକୁ ଆୟୁଷ ଆଡ଼ୁ ଦେବେ ଛୋଟ ବାପା ମାଆମାନେ ପିଲାଙ୍କୁ ମୁଣ୍ଡିଆ ମାରିଲେ ଆୟୁଷ ଦିଅନ୍ତି ଆଉ ଦୀର୍ଘାୟୁ ହୁଏ ବୋଲି କହନ୍ତି ତେଣୁ ଆପଣ ଆଜ୍ଞା କ'ଣ ଦେବେ ଆୟୁଷ ଆଡ଼ୁ ଦେବେ ଆଉ ବ୍ରହ୍ମା କହିଲେ ପିଲାକୁ ଆଣେ ପିଲା ଯେମିତି ପଳେଇ ଆସିଲା ପିଲା ମୁଣ୍ଡରେ ବ୍ରହ୍ମା ହାତ ଥୋଇଦେଲେ ଆରେ ଭାଇ ଯାହା ମୁଣ୍ଡରେ ବ୍ରହ୍ମା ହାତ ଥୋଇବେ ସେ ପିଲାର କ'ଣ ହେବ ତିଆରି କରିବାବାଲା ବ୍ରହ୍ମା ମୁଣ୍ଡରେ ହାତ ଥୋଇଲେ ହେ ଅଙ୍ଗିରା ଆମ୍ଭେ ବ୍ରହ୍ମା ଏ ପିଲାର ମୁଣ୍ଡରେ ହାତ ଥୋଇକିରି ଏଇ ବର ଦେଉଛୁ ଇଏ ପିଲା ମାନେ ଅମର ହେଇଗଲା ଅମର ତିନିଥର ଅମର ହେଇଗଲା ନା ଅଙ୍ଗିରା ଡେଇଁକିରି ପିଲାକୁ ଗେଲ କରେ ଯେତେବେଳେ ପିଲାକୁ ଡେଇଁଲେ ଡିଆଇଲେ ନିଜେ ଡେଇଁକିରି ଗେଲ କଲେ ବ୍ରହ୍ମା କହିଲେ ଏମିତି ଆଚରଣ କାହିଁ କରୁଛୁ ଡିଆଁ ଡେଇଁକି କାହିଁ କରୁଛୁ ନା ମୋ ପିଲା ପରମାନେଣ୍ଟ ହେଇଗଲା ବ୍ରହ୍ମା କହିଲେ ଏଇଟା କ'ଣ ଟେମ୍ପୋରାରୀ ଥିଲା ନା କ'ଣ ମୁଁ ପରମାନେଣ୍ଟ କରିଦେଲି ଅସଲ କଥା ବ୍ରହ୍ମା ଧରିଲେ ଅଙ୍ଗିରା କଥାଟାକୁ ଗୋଳେଇଦେଲେ କହିଲେ ନାଇଁ ଆଜ୍ଞା ବାଉଳା ହେଇଗଲା କେଉଁ କହିଦେଲି ଆଜ୍ଞା ମୋ ପିଲା ପରମାନେଣ୍ଟ ହେଇଗଲା ନା ଯା ଅମର ହେଇଗଲେ ବ୍ରହ୍ମା ଆଉ ଖୋଳତାଡ଼ କଲେନି ପିଲା ଅମର ବର ପାଇଗଲା ବ୍ରହ୍ମାଙ୍କ ପାଖରୁ ବ୍ରହ୍ମା ଗଲା ପରେ ବିଷ୍ଣୁଙ୍କ କଥା ମନେ ପଡ଼େ ଆଜ୍ଞା ବିଷ୍ଣୁଙ୍କ ପାଖକୁ ପହଞ୍ଚିଲେ ଶିବଶଙ୍କରା ପ୍ରଳୟଙ୍କରା ବୋଲ ଶିବଶଙ୍କରା ପ୍ରଳୟଙ୍କରା ବୋଲ ଶିବଶଙ୍କରା ଶ୍ରୀଗଙ୍ଗାଧରା ବୋଲ ଶ୍ରୀଗଙ୍ଗାଧରା ପ୍ରଳୟଙ୍କରା ବୋଲ ଆନନ୍ଦକାନ୍ଦ ଭଗବାନ କି ଜୟ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ ପହଞ୍ଚି କ'ଣ କଲେ ଆଲୋଚନା କରିବା ଶିବଙ୍କ ତତ୍ତ୍ୱ ପରମ ତତ୍ତ୍ୱ ଭାରି ବଢ଼ିଆ ତତ୍ତ୍ୱ ପ୍ରେମମୟ ତତ୍ତ୍ୱ ଏ ତତ୍ତ୍ୱରେ ଯିଏ ପଶିବ ପାଣି ଚୋରାବାଲିରେ ଗୋଡ଼ ପଶିଗଲେ ଯେମିତି ଉଠିବା ଭାରି କଷ୍ଟ ଏ ତତ୍ତ୍ୱରୁ ଉଠିବା ଭାରି କଷ୍ଟ ଆଜ୍ଞା ପରେ ଆଲୋଚନା କରିବା ଜୟ ଜଗନ୍ନାଥ।